7 ଜୁଲାଇ 1977 ମସିହାରେ ଜନ୍ମଗ୍ରହଣ କରିଥିବା ଆମର ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆପଣମାନଙ୍କର ପ୍ରିୟ ଅଭିନେତା ପିଣ୍ଟୁ ନନ୍ଦ, ସେ ଆଜି ଆମ ଗହଣରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଆଜି ଆମେ ଜାଣିବା ସେହି ପିଣ୍ଟୁ ନନ୍ଦଙ୍କର ଘର ପରିବାର, ତାଙ୍କର ପର୍ସନାଲ ଲାଇଫ୍ ସମ୍ପର୍କରେ, ଏମିତିକି ତାଙ୍କର ସମ୍ପତ୍ତି କେତେ, ତାଙ୍କର ମୃତ୍ୟୁ ପରେ ତାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ କେତେ ରହିଛି, ତାଙ୍କର ଘର ସବୁ କିଛି ଟିକିନିଖି ଭାବରେ ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ବିଶେଷ କରି ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ, ସବୁକିଛି ଜାଣିବା ପୂର୍ବରୁ ଆପଣମାନଙ୍କ ମଧ୍ୟରୁ ଯେଉଁମାନେ ପ୍ରକୃତରେ ଅଭିନେତା ପିଣ୍ଟୁ ନନ୍ଦଙ୍କୁ, ତାଙ୍କର ଆକ୍ଟିଂକୁ ବେଶ ପସନ୍ଦ କରନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରିବେ। ଏହା ସହିତ ଆପଣଙ୍କୁ ପିଣ୍ଟୁ ନନ୍ଦଙ୍କର କେଉଁ ଚଳଚ୍ଚିତ୍ର ସବୁଠାରୁ ବେଶୀ ପସନ୍ଦ ଆସେ, ତାହା ମଧ୍ୟ ଆମକୁ କମେଣ୍ଟ କରି ଜଣାଇ ପାରିବେ। ତାହେଲେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦ ଆଜି ଆଉ ଆମ ଗହଣରେ ନାହାନ୍ତି। ମାତ୍ର 47 ବର୍ଷ ବୟସରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ଏପଟେ ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ, ସେ ସମ୍ପର୍କରେ ଜାଣିବା ପୂର୍ବରୁ ଆପଣମାନେ ପ୍ରଥମେ ତାଙ୍କ ବିଷୟରେ, ତାଙ୍କର ପର୍ସନାଲ ଲାଇଫ୍ ବିଷୟରେ, ତାଙ୍କର ପରିବାର ସମ୍ପର୍କରେ ଜାଣି ରଖନ୍ତୁ। 7 ଜୁଲାଇ 1977 ମସିହାରେ ଜନ୍ମଗ୍ରହଣ କରିଥିଲେ ଅଭିନେତା ପିଣ୍ଟୁ ନନ୍ଦ। ଲିଭର ରୋଗରେ ପୀଡ଼ିତ ହୋଇ 1 ମାର୍ଚ୍ଚ 2023 ମସିହାରେ ଏ ଦୁନିଆକୁ ଅଲବିଦା କହି ଆରପାରିକୁ ଚାଲି ଯାଇଛନ୍ତି। ପିଲାଟି ବେଳରୁ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ଆକ୍ଟିଂ ପ୍ରତି ଏତେଟା ଆଗ୍ରହ ନଥିଲା। ହେଲେ ସମୟ ସ୍ରୋତରେ ସେ ଫସିଯାଇ ଆକ୍ଟିଂରେ ବାଧ୍ୟ ହୋଇଥିଲେ ଏବଂ ପ୍ରଥମରୁ ସେ ଆଲବମ୍ରେ ହିଁ କାମ କରିବା ଆରମ୍ଭ କରିଥିଲେ। ଦର୍ଶକମାନେ ମଧ୍ୟ ତାଙ୍କର ଆଲବମ୍ ଏ ଗୌରା କ'ଣ ଖାଉଛୁ, ରାଣ୍ଡି ପୁଅ ଅନନ୍ତା, ଏମିତି ଅନେକ ଗୀତ ଏବଂ ଆଲବମ୍କୁ ବେଶ ପସନ୍ଦ ମଧ୍ୟ କରିଥିଲେ ଏବଂ ଯେଉଁ କାରଣ ପାଇଁ ସେ ଚଳଚ୍ଚିତ୍ରରେ କାମ କରିବା ମଧ୍ୟ ଆରମ୍ଭ କରିଥିଲେ ଏବଂ ଆଜି ପର୍ଯ୍ୟନ୍ତ ସେ ପାଖାପାଖି 40ରୁ ଅଧିକ ଫିଲ୍ମରେ କାମ କରିସାରିଛନ୍ତି। ଦର୍ଶକମାନେ ପିଣ୍ଟୁ ନନ୍ଦଙ୍କର ଆକ୍ଟିଂକୁ ଉଭୟ ପଜିଟିଭ୍ ଏବଂ ନେଗେଟିଭ୍ କ୍ୟାରେକ୍ଟର ଦେଖିବାକୁ ବେଶ ପସନ୍ଦ ମଧ୍ୟ କରିଥାନ୍ତି। ପିଣ୍ଟୁ ନନ୍ଦ ଜଗତସିଂହପୁରରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଜନ୍ମଭୂମି ସେଇଟା। ଏପଟେ ସେ ମଧ୍ୟ ଜଗତସିଂହପୁର କଲେଜରେ ନିଜର କଲେଜ ଟାଇମ୍ ଅତିବାହିତ କରିଛନ୍ତି। ପିଣ୍ଟୁ ନନ୍ଦ ନିଜର କ୍ୟାରିୟର ଅନେକ ସଫଳତା ହାସଲ କରିଥିଲେ। ପିଣ୍ଟୁ ନନ୍ଦଙ୍କର ପରିବାର କହିଲେ ତାଙ୍କର ସ୍ତ୍ରୀ ଏବଂ ତାଙ୍କର ଦୁଇ ପୁଅ। ଏହା ସହିତ ତାଙ୍କର ବାପା ମା ମଧ୍ୟ ଅଛନ୍ତି। ତାଙ୍କ ପରିବାରରେ ମଧ୍ୟ ତାଙ୍କର ବଡ଼ ଭାଇ ଅଭିରାମ ନନ୍ଦ, ଏହା ସହିତ ତାଙ୍କର ମଧ୍ୟ ସ୍ତ୍ରୀ, ତାଙ୍କ ପିଲା। ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କିଛି ଦିନ ତଳେ ଛାଡ଼ପତ୍ର ହୋଇଯାଇଥିଲା ବୋଲି ଯାହା ଶୁଣିବାକୁ ମିଳୁଛି। ଯଦିଓ ଏ ସମ୍ପର୍କରେ କିଛି ବି ଅଫିସିଆଲ ଭାବରେ ପୂର୍ବରୁ ପିଣ୍ଟୁ ନନ୍ଦ ଜଣାଇ ନଥିଲେ, କିନ୍ତୁ ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ଏହି ଖବର ସାମ୍ନାକୁ ଆସିଲା ଏବଂ ଯାହାକି ଏକ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଥିଲା। ବର୍ତ୍ତମାନ ଆସନ୍ତୁ ଜାଣିବା ଅଭିନେତା ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କେତେ। ଅଭିନେତା ପିଣ୍ଟୁ ନନ୍ଦଙ୍କର ସମ୍ପତ୍ତି କହିଲେ ତାଙ୍କର ଏକ ଆଲିସାନ ଘର ରହିଛି, ଦୁଇ ତିନୋଟି କାର୍ ମଧ୍ୟ ରହିଛି। ଏପଟେ ଅଭିନେତା ପିଣ୍ଟୁ ନନ୍ଦ ଗୋଟିଏ ଫିଲ୍ମରେ କାମ କରିବା ପାଇଁ ପାଖାପାଖି 2 ଲକ୍ଷରୁ ଅଧିକ ଟଙ୍କା ଡିମାଣ୍ଡ କରିଥାନ୍ତି। ଗୁଗୁଲ ୱିକିପିଡ଼ିଆର ରିପୋର୍ଟ ମୁତାବକ ଅଭିନେତା ପିଣ୍ଟୁ ନନ୍ଦଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ପାଖାପାଖି 1 କୋଟିରୁ ଅଧିକ ବୋଲି ଅନୁମାନ କରାଯାଏ।